ଯାହା ଆମେ ଦେଖୁଛୁ ଏଠି ବିଗ୍ ଫାଇଟ୍ ହେଉଛି, ରାଜନୈତିକ ମାହୋଲ ପୁରା ସରଗରମ ଅଛି। ନନ୍ଦୀଗ୍ରାମରେ ବିଜେପି ସବୁଠୁ ବଡ଼ ପ୍ରସଙ୍ଗ କ'ଣ ହେଉଛି? ବିକାଶ, ଏଠିକାର ଲୋକମାନଙ୍କର ଚାକିରି, ମହିଳାମାନଙ୍କର ସୁରକ୍ଷା। ଗତକାଲି ରାତିରେ ବି ଗୋଟିଏ ପରିବାରକୁ ଟିଏମ୍ସିର ଗୁଣ୍ଡାମାନେ ରେପ୍ କରିଛନ୍ତି, ଏଇଟା ହେଲା ବଡ଼ ପ୍ରସଙ୍ଗ। ଶୋଭା ଜୀ ନାମକ ଜଣେ ବୟସ୍କ ମହିଳା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ତାକୁ ପିଟିକି ମାରି ଦିଆଗଲା। ଏଗୁଡ଼ିକ ହିଁ ପ୍ରସଙ୍ଗ, ବିକାଶ ଏଠିକାର ମୂଳ ପ୍ରସଙ୍ଗ, ନନ୍ଦୀଗ୍ରାମ ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଯେଉଁ ଭୋଟ ଏଠି ଶୁଭେନ୍ଦୁ ଅଧିକାରୀ ପାଇଥିଲେ ଗତ ନିର୍ବାଚନରେ, ପୂର୍ବରୁ ଟିଏମ୍ସିର ଏଠି ଦବଦବା ରହିଥିଲା, ଏବେ ଆପଣ ଭାବୁଛନ୍ତି ସେଇ ଭୋଟ ପୁଣି ବିଜେପି ଖାତାକୁ ଆସିପାରିବ? ଯେଉଁ 134,000 ଭୋଟ, ଦେଖନ୍ତୁ ବଙ୍ଗାଳରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉ। 2014 ଲୋକସଭା ନିର୍ବାଚନରେ ବଙ୍ଗାଳରେ ବିଜେପିକୁ 17% ଭୋଟ ମିଳିଥିଲା, 2 ଲୋକସଭା ସିଟ୍ ମିଳିଥିଲା। 19 ଆସୁ ଆସୁ ଏ ସଂଖ୍ୟା ବଢ଼ିକି 40% ଭୋଟ ଆଉ 18 ଲୋକସଭାରେ ହେଲା। ତାପରେ ଅନେକ ବନ୍ଧୁ ଶୁଭେନ୍ଦୁ ବାବୁଙ୍କ ଭଳିଆ ଅନେକ ଟାଣୁଆ ନେତା, ରାଜୀବ ବାନାର୍ଜୀଙ୍କ ଭଳିଆ ଅନେକ ଟାଣୁଆ ନେତା ବିଜେପିରେ ଯୋଗଦାନ କରିଛନ୍ତି। ଏଇଥର ଟିଏମ୍ସି ହାରିବ, ଭାରତୀୟ ଜନତା ପାର୍ଟି 50%ରୁ ଅଧିକା ଭୋଟ ପାଇବ, ବଡ଼ ବିଜୟକୁ ବିଜେପି ମୁହଁଉଛି। ସାରା ଦେଶର ନଜର ବର୍ତ୍ତମାନ ନନ୍ଦୀଗ୍ରାମ ଉପରେ ଅଛି, ଏଇଥିପାଇଁ ଯେହେତୁ ମମତା ବାନାର୍ଜୀ ଏବଂ ତାଙ୍କର ଅତି ଘନିଷ୍ଠ ଦିନ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଲଢ଼େଇ ହେଉଛି। କିନ୍ତୁ କଥା ହେଉଛି ନନ୍ଦୀଗ୍ରାମରେ ଯେଉଁ ଶିଳ୍ପାୟନ କଥା ଅଛି, ନିଯୁକ୍ତି କଥା ଅଛି, ଏସବୁ ନିର୍ବାଚନ ସଂଖ୍ୟାଲଘୁ ଅଛି, ଯେ ଆପଣଙ୍କ ଦଳ ଅଭିଯୋଗ କରୁଛି ଯେ ସଂଖ୍ୟାଲଘୁ ତୁଷ୍ଟିକରଣ ଉପରେ ମମତା ବାନାର୍ଜୀ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେସବୁ ପ୍ରସଙ୍ଗ ହେଇପାରେ କି ନିର୍ବାଚନରେ? ନାଇଁ, ଆମେ ଅଭିଯୋଗ କରୁନୁ, ମମତା ବାନାର୍ଜୀଙ୍କୁ ଜୟ ଶ୍ରୀରାମ ନାରାଟା ଗାଳି ଲାଗୁଛି। ଏଇଠି ସେ ଇମାମ ମାନଙ୍କୁ ଭତ୍ତା ଦେଉଛନ୍ତି, ମନ୍ଦିରର ପୂଜକ ମାନଙ୍କୁ ଭତ୍ତା ଦେଉନାହାନ୍ତି, ଏଗୁଡ଼ିକ ହେଲା ଏଠି ମୂଳ ପ୍ରସଙ୍ଗ। ସିଏ ମାଇନରିଟି ବାଦକୁ ଏଠି ବଢ଼େଇଛନ୍ତି, ସ୍ୱାଭାବିକ ତାର ଅପର ପକ୍ଷରେ ପ୍ରତିକ୍ରିୟା ହେଉଛି, ଭାରତୀୟ ଜନତା ପାର୍ଟି ପକ୍ଷରେ ଲୋକମାନେ ଆସୁଛନ୍ତି। ମୋଟାମୋଟି ଭାବରେ ଆଜି ଯେଉଁ ରୋଡ୍ ଶୋ ଅଛି, କେତେ କିଲୋମିଟର ଏଠି ଅମିତ ଶାହ ରୋଡ୍ ଶୋ କରିବେ? ମମତା ବାନାର୍ଜୀ ମଧ୍ୟ ରୋଡ୍ ଶୋ କରୁଛନ୍ତି ସେଇ ହ୍ୱିଲ୍ ଚେୟାର ବସିକି, ଏବଂ ଆମେ ପ୍ରତିକ୍ରିୟା ଏଠି ନେଉଛୁ ଲୋକଙ୍କର, ଲୋକମାନେ କହୁଛନ୍ତି ମମତା ବାନାର୍ଜୀ ଯେଉଁଟା କରୁଛନ୍ତି ସେ ସବୁ ନାଟକ ଲୋକ କହୁଛନ୍ତି, ଏଇଟା ଲୋକଙ୍କ ମତ। ଯେଉଁ ବିରୁଲିଆ ଅଞ୍ଚଳରେ ତଥାକଥିତ ସିଏ ଘଟଣା ହେଲା ବୋଲି କହିଲେ, ଦୁର୍ଘଟଣା ହେଲା ବୋଲି କହିଲେ, ସେ ଗାଁକୁ ମୁଁ ଯାଇଥିଲି, ସେ ଅଞ୍ଚଳରେ ଲୋକଙ୍କୁ ଭେଟିଥିଲି, ଲୋକ ତାଙ୍କୁ ଗାଳି ଦେଉଛନ୍ତି, ତାଙ୍କୁ ନାପସନ୍ଦ କରୁଛନ୍ତି, ତୁମେ ଆମ ଅଞ୍ଚଳକୁ ବିରୁଲିଆ ନନ୍ଦୀଗ୍ରାମ ଅଞ୍ଚଳକୁ ଅପମାନିତ କରେଇଲ, ଏଇପାଇଁ ଲୋକ କଷ୍ଟରେ ଅଛନ୍ତି, ଲୋକ ଏଥର ଇଲେକ୍ସନରେ ଉତ୍ତର ଦେବେ। 130 ଜଣ ବିଜେପି କର୍ମୀଙ୍କ ଦେହାନ୍ତ ହୋଇଛି ରାଜନୈତିକ ହିଂସାରେ, ଆମେ ଗତକାଲି ମଧ୍ୟ ଦେଖୁଥିଲୁ ଶୁଭେନ୍ଦୁ ଅଧିକାରୀଙ୍କ ରୋଡ୍ ଶୋ ମଧ୍ୟ ଅଟକଗଲା, ଏସବୁ କାହିଁକି ଏତେ ଆକ୍ରୋଶ କାହିଁକି? ମମତା ବାନାର୍ଜୀ ଜଣେ ଅସହିଷ୍ଣୁ ନେତ୍ରୀ, ପ୍ରଜାତନ୍ତ୍ରରେ ବିଶ୍ୱାସ ନାହିଁ, ତାଙ୍କୁ ଲୋକ ନାପସନ୍ଦ କରିବା ଯୋଗୁଁ ତାଙ୍କୁ ସେ ବିରୋଧ କରୁଛନ୍ତି, ତାଙ୍କ ପାଦ ତଳୁ ମାଟି ଖସିଗଲାଣି, ସେଇଥିରେ ସେ ବ୍ୟତିବ୍ରସ୍ତ ହୋଇଗଲେଣି, ସେଇପାଇଁ ସେ ପ୍ରକାର ଗାଳି ଗୁଲଜ ଉତ୍ତେଜନା ହିଂସା ଡର ଭୟ ତିଆରି କରୁଛନ୍ତି। ଧନ୍ୟବାଦ, ଆପଣ ଦେଖୁଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଆମେ ଚେଷ୍ଟା କରିବା, ଶୁଭେନ୍ଦୁ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେହେତୁ ହାଇ ଭୋଲ୍ଟେଜ୍ ଲଢ଼େଇ ହେଉଛି ଏବଂ ବିଗ୍ ଫାଇଟ୍ ଭିତରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ପ୍ରସଙ୍ଗଗୁଡ଼ିକ ରହିଛି, ଯାହା ମୁଁ କହୁଥିଲି ନିବେଦିତା ଆପଣଙ୍କୁ, ସବୁଠୁ ବଡ଼ ପ୍ରସଙ୍ଗ ଏଠି ରହିଛି ବିକାଶ, ଯେ ବିକାଶ ହେଉନି ସେଇଥିପାଇଁ ଯେ ବିଜେପିକୁ ଲୋକ ଭୋଟ ଦିଅନ୍ତୁ, ଏବଂ ଯେଉଁ ଶିଳ୍ପାୟନ ରହିଛି ଶିଳ୍ପାୟନରେ ବ୍ରେକ୍ ଲାଗିଛି 2007 ନନ୍ଦୀଗ୍ରାମରେ, ସେ ଶିଳ୍ପାୟନ ଆଗକୁ ଶିଳ୍ପ ହେଉନି, ନିଯୁକ୍ତି ଆକ୍ରୋଶ ରହିଛି ଯୁବବର୍ଗଙ୍କ ଭିତରେ, ଯେହେତୁ ନିଯୁକ୍ତି ମିଳୁନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସବୁ ପ୍ରସଙ୍ଗ ରହିଛି ଇସ୍ତାହାରରେ ମଧ୍ୟ ବିଜେପି ତାକୁ ଦେଇଛି, ଯେ ବିଜେପିର ଯେଉଁ ନିର୍ବାଚନ ଇସ୍ତାହାର ଅଛି ସେଥିରେ କୁହାଯାଇଛି ଯେ ପ୍ରତି ପରିବାରରୁ ଜଣକୁ ନିଯୁକ୍ତି ମିଳିବ, ସେ ତା ସହିତ ମହିଳାମାନଙ୍କ ଉପରେ ମଧ୍ୟ ସ୍ପେଶାଲ ଫୋକସ୍ କରାଯାଇଛି, ଯେ ମହିଳାମାନଙ୍କୁ ନିଯୁକ୍ତି କ୍ଷେତ୍ରରେ, ସରକାରୀ ଚାକିରି କ୍ଷେତ୍ରରେ 30% ମିଳିବ, ଏବଂ ପରିବହନ କ୍ଷେତ୍ରରେ ମଧ୍ୟ ଯେଉଁ ସାଧାରଣ ଯାତାୟାତ ରହିଛି ସେଥିରେ ମଧ୍ୟ ଫ୍ରିରେ ମିଳିବ, ମହିଳାମାନଙ୍କୁ ସୁବିଧା ମିଳିବ। ତା ସହିତ KG ରୁ PG ପର୍ଯ୍ୟନ୍ତ ଯେଉଁମାନେ ମହିଳାମାନେ ଅଛନ୍ତି, ଛାତ୍ରୀ ଅଛନ୍ତି, ସେମାନଙ୍କୁ ମାଗଣାରେ ଶିକ୍ଷା ମିଳିବ, ସେ କଥା ମଧ୍ୟ ରହିଛି। ତ ଏସବୁ ଜିନିଷ ବିଜେପି କହୁଛି, ତା ସହିତ ଅଭିଯୋଗ କରୁଛି ଯେ ନିଶ୍ଚିତ ଭାବରେ ଯେ ଯାହା କିଛି ବିକାଶ ହେବା କଥା ପଶ୍ଚିମବଙ୍ଗରେ ମୋଟାମୋଟି ଭାବରେ ସେ ବିକାଶ ସବୁ ହୋଇନାହିଁ। ନନ୍ଦୀଗ୍ରାମରେ ବିଶେଷ କରି ଶିଳ୍ପାୟନରେ ବାଧା ଉପୁଜାଇଛନ୍ତି ମମତା ଦିଦି, ଏବଂ ଶେଷ 10 ବର୍ଷ ଭିତରେ ଯେମିତି ବିକାଶ ହେବା କଥା ସେମିତି ବିକାଶ ହୋଇନି, ଶିଳ୍ପା ହୋଇନି, ଏଇନେ ଏହାକୁ ସବୁ ବଡ଼ ପସନ୍ଦ କରାଯାଇଛି।